ଦିନେ ଯେ ପରିବାର ଚଳାଉଥିଲା, ଆଜି ସେ ଆଶାବାଡ଼ି ଭରସାରେ, କାହା ସାହାରା ବିନା ଚାଲିବୁଲି ପାରୁନି। ଏ ହେଉଛନ୍ତି କେନ୍ଦ୍ରାପଡ଼ା ବାରୁଣା ବିରିଚଙ୍ଗା ଗାଁର ଅମୂଲ୍ୟ। ଗରିବ ଦିନମଜୁରିଆ ଅମୂଲ୍ୟ ଦିନେ ସୁସ୍ଥ ଥିଲେ। ମୂଲ ଲାଗି ଯେଉଁ ପଇସା ଆଣୁଥିଲେ ସେଥିରେ ଚଳୁଥିଲା ଚାରିପ୍ରାଣୀ କୁଟୁମ୍ବ। ମାତ୍ର ହଠାତ୍ ଅମୂଲ୍ୟ ଅଜଣା ରୋଗରେ ଶିକାର ହେଲେ। କଟକ ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହେବାରୁ ଜାଣିଲେ ଉଭୟ କିଡ଼ନୀ ଏବଂ ହାର୍ଟ ରୋଗରେ ସେ ଆକ୍ରାନ୍ତ ଅଛନ୍ତି। ସେବେଠାରୁ ଜାରି ରହିଛି ଅମୂଲ୍ୟଙ୍କ ଚିକିତ୍ସା। ମାତ୍ର ସୁସ୍ଥ ହେବା ପରିବର୍ତ୍ତେ ଅଧିକରୁ ଅଧିକ ଗୁରୁତର ହୋଇପଡ଼ୁଛନ୍ତି ଅମୂଲ୍ୟ। ପୁଅର କିଡ଼ନୀ ଗାଁକୁ ଲାଗିଛି, ତାଙ୍କ ଆଉ ଷ୍ଟୋନ୍ ଦୁଇଟା ହେଇଛି ପିତକୋଷରେ, ଆଉ ହାର୍ଟ ପ୍ରୋବ୍ଲେମ୍, ଆଉ ଦଣ୍ଡିସି, ଏମିତି ବହୁତ ଅସୁବିଧା। ଆମେ ସାହାଯ୍ୟ ମାଗୁଛି, କିଛି ପଇସା ପତ୍ର ଦେଲେ ପୁଅ କିଛି ଅପରେସନ୍ ହେବ, ଆଉ ଆମର କିଛି ସାହାଯ୍ୟ ମୁଁ ଆଉ କେଉଁଠୁ ପାଇବି, ଆଉ ପିଲା କେମିତି କ'ଣ ତା'ର ଚଳିବ, ମୁଁ ସେମିତି ମାଗି ଯାଚିକି ଆଣିକିରି ପିଲାଙ୍କୁ ଚଳାଉଛି। ସ୍ୱାମୀଙ୍କର କିଡ଼ନୀଟା ହେଇଛି ଆଉ ପଇସା ପତ୍ର, ସ୍ୱାମୀ ତାକୁ ରୋଜଗାର ଲୋକଟା ଘରେ ପଡ଼ିଛିନି, ଆମେ ପଇସା ନ ଅଭାବ ଚଳିପାରୁନୁ, ଅସୁବିଧାରେ ଚଳିଛୁ। ମୁଁ ସରକାରକୁ ମାଗୁଛି ଆଉ, ଅନୁରୋଧ କରୁଛି ଆଉ, ସାହାଯ୍ୟ କଲେ ସ୍ୱାମୀଟା ଭଲ ହେଇପାରିବେ ଆଉ। ଅମୂଲ୍ୟଙ୍କ ଚିକିତ୍ସା ପାଇଁ ପରିବାର ଲୋକେ ସବୁ ସଞ୍ଚିତ ଅର୍ଥକୁ ଖର୍ଚ୍ଚ କରିସାରିଲେଣି। ଏମିତିକି ଗାଁ ଲୋକ ମଧ୍ୟ ଅର୍ଥ ଯୋଗାଡ଼ କରି ସହଯୋଗ କରିଛନ୍ତି। ମାତ୍ର ସେତିକି ଅର୍ଥ ଚିକିତ୍ସା ପାଇଁ ଯଥେଷ୍ଟ ନୁହେଁ, ଫଳରେ ଆଗକୁ ହୋଇପାରୁନି ଚିକିତ୍ସା। ଏମିତିକି ଏବେ ସେ ଅର୍ଥ ଅଭାବରୁ ମେଡିସିନ୍ କିଣିପାରୁନାହାନ୍ତି। ଅର୍ଥ ଏଇ ପେଟ ଦରଜ ଇଏ ସବୁ ହେଲା, ତାପରେ ଡାକ୍ତରଙ୍କ ପାଖରେ ଦେଖେଇଲା, ଡାକ୍ତର କହୁଛନ୍ତି ତାର ଯେ କିଡ଼ନୀ ଫେଲ୍, ଆଉ କିଡ଼ନୀ ଫେଲ୍ ପାଇଁ ଆମେ ଗାଁରେ ପ୍ରାୟ ପ୍ରାୟ ସମସ୍ତେ କିଏ 100 ହଉ 50 ହଉ ଚାନ୍ଦା ଦେଲେ, ଚାନ୍ଦା ଦେଇକି ନେଇକି ଗଲେ, କିଏ ତା ଦେହରେ ବି ବିରି ଚାଉଳ ବି କିଏ ଦେଇଛନ୍ତି, ଯାବାରେ ପଇସା ନାହିଁ। ଆଉ ଗାଁବାଲା ବି ଥକିଗଲେ, କିନ୍ତୁ ଗାଁବାଲା ସମସ୍ତେ ଚାହୁଁଛନ୍ତି ଆହୁରି ପଛ ଯାହା ହଉ କିଛି ଆମେ ଦେବୁ, କିନ୍ତୁ ସରକାରଙ୍କର ସାହାଯ୍ୟ ନହେଲେ କିଛି ହେଇପାରିବ ନାହିଁ। ଡାକ୍ତର କହିଲେ ଯେ ଏ ମେଡ଼ିସିନ ମାସେ ଖାଇଲେ ପରେ ଆମେ ଟ୍ରିଟମେଣ୍ଟ କରିବୁ, ତାପରେ ମେଡ଼ିସିନ ଅଳ୍ପ କିଛି ଆଣିଲୁ, ପଇସା ଆଣୁଥିଲାନି, ମେଡ଼ିସିନ ରିପୋର୍ଟ ବାହାର କରିକି ଆଉ 10-12 ଦିନ ପାଇଁ ମାତ୍ର ମେଡ଼ିସିନ ଆଣିଛୁ। ମୁଁ ଚାହୁଁଛି ଭଗବାନଙ୍କୁ ଆସିବାରୁ ସାହାଯ୍ୟ ଯଦି ସରକାର ତରଫରୁ କି ଜନସାଧାରଣଙ୍କ ତରଫରୁ ମିଳିଲେ ମୋ ପୁତୁରା ଟିକେ ଭଲ ହେଲେ, ତା ପିଲା ସବୁ ଟିକେ ନେଇଯିବ। ଅମୂଲ୍ୟଙ୍କ ଚିକିତ୍ସା ପାଇଁ ସରକାରୀ ସହଯୋଗ ନିତାନ୍ତ ଆବଶ୍ୟକ। ଯଦି କେହି ସହୃଦୟ ବ୍ୟକ୍ତି ଅମୂଲ୍ୟଙ୍କୁ ସହଯୋଗ କରିବାକୁ ଚାହାନ୍ତି, ତେବେ ଏହି ନମ୍ବରରେ ସହଯୋଗର ହାତ ବଢ଼ାଇପାରିବେ। କେନ୍ଦ୍ରାପଡ଼ା ପାଟକୁରାରୁ ଧୀରେନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।